ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶ୍ରୀ କିଚେନ୍ ଏକ୍ସପ୍ରେସ୍ ତରଫରୁ ସ୍ୱାଗତ। ଆଜି ଆମେ ବନେଇବା ହରାଭରା ଭେଜ୍ କବାବ। ସେଥିପାଇଁ ମୁଁ ନେଇଛି 2ଟି ଆଳୁ, 2ଟି ବାଇଗଣ, 3ଟି ବନ୍ତଳ କଦଳୀ। ସବୁ ପରିବାକୁ ଧୋଇକି କାଟିକି ମୁଁ ନେଇଛି। 50 ଗ୍ରାମ ବେସନ, କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ମୁଁ 3ଟି ନେଇଛି। ଆପଣ ଯଦି ରାଗ କମ୍ ଖାଉଥିବେ, ଲଙ୍କା କମ୍ ବେଶୀ କରିପାରିବେ। ହଳଦୀ ଗୁଣ୍ଡ, ଲୁଣ, ରିଫାଇନ୍ ତେଲ। ଆପଣ ଚାହିଁଲେ ଏଇ ଜାଗାରେ ସୋରିଷ ତେଲ ବି ନେଇପାରିବେ। ଆଉ ଚାଲନ୍ତୁ, ଏବେ ପରିବାକୁ ସବୁ ସିଝେଇ ନେବା। ପ୍ରେସରରେ 2ଟି ସିଟି ଦେବା। ଦେଖନ୍ତୁ, ସବୁ ପରିବା ଭଲ ଭାବେ ସିଝି ଯାଇଛି। ମୁଁ ଚୋପା ଛଡ଼େଇକି ନେଇଛି। ଏବେ ଭୃସଙ୍ଗ ପତ୍ର ପକାଇବା। କଞ୍ଚା ଲଙ୍କା ଛୋଟ ଛୋଟ କରି ନେଇଛି ମୁଁ କାଟିକି, ତାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ କିଛି ପକାଇବା। ବେସନ 4-5 ଚାମଚ ପକାଇବା। ଭଲ ଭାବେ ତାକୁ ମିକ୍ସ କରିବା, ମିକ୍ସ କରିବା। ପାଣି ଜମା ଦେବେନି। ଭଲ ଭାବରେ ମିକ୍ସ କରିବା। ପାଣି ଯଦି ଆବଶ୍ୟକ, ତାହେଲେ ଦେବା। ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଗଲା। ଏବେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲେ 1 ଚାମଚ ତେଲ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତେଲକୁ ଟିକେ ଚାରିଆଡ଼କୁ ବୁଲେଇ ଦେବା। ଏମିତି ଛୋଟ ଛୋଟ କିରି ସେପ୍ ଦେବା। ଏମିତି ମୁଁ ନେଇଛି। ଦେଖନ୍ତୁ, ସେ ଏପଟ ସେପଟ କରିବା। ଦେଖନ୍ତୁ, ଭଲ ଭାବରେ ସେପଟଟା ହେଇଗଲାଣି। ଯଦି ଆବଶ୍ୟକ ପଡ଼େ, କିଛି ତେଲ ଦେବା। ଦେଖନ୍ତୁ, ଭଲ ଭାବେ ଦୁଇ ପଟ ହେଇଗଲାଣି। ଭଲ ଭାବେ ହେଇଗଲାଣି। ଏବେ ଚାଲନ୍ତୁ କାଢ଼ି ନେବା। ଦେଖନ୍ତୁ, ଏବେ ବନିଗଲା ହରାଭରା ଭେଜ୍ କବାବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଥରେ ଏହିପରି ଘରେ ବନେଇକି ଟେଷ୍ଟ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ୟାକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ସ୍ନାକ୍ସ ଭାବରେ ନେଇପାରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।